ଚଳିତ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ବିପୁଳ ଜନସମର୍ଥନ ପାଇ ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ସେହି କ୍ରମରେ କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷ ପଦବୀ ମଧ୍ୟ ବିଜେଡି ଦଖଲ କରିଛି। ଦଳୀୟ ପ୍ରାର୍ଥୀ ଭାବେ ଦୀପା ସାହୁଙ୍କୁ ଦଳ ଉପାଧ୍ୟକ୍ଷ ମନୋନୀତ କରିଛି। ସ୍ଥାନୀୟ ଶିବମନ୍ଦିରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଗାମୀ ଦିନରେ କଙ୍କଡ଼ାହାଡ଼ ସାମଗ୍ରିକ ବିକାଶ ତଥା ରାଜ୍ୟ ସରକାରଙ୍କର ଲୋକ କଲ୍ୟାଣକାରୀ ଯୋଜନାଗୁଡ଼ିକ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ କାର୍ଯ୍ୟ କରିବେ ବୋଲି ଦୀପା କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଓ ପର୍ଯ୍ୟମ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ବିଜେଡି କଙ୍କଡ଼ାହାଡ଼ରେ ବହୁ ଭୋଟ ପାଇଥିବାରୁ ସେ ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳରୁ ପଦ୍ମନାଥ ଦାସଙ୍କ ରିପୋର୍ଟ ଅବତାର।